ଭଗବାନଙ୍କର ବଂଶୀଶ୍ୱନ କୃଷ୍ଣଙ୍କର ଯେତେବେଳେ ଶୁଣନ୍ତି ଆଉ ଗୋପୀମାନେ ପାଗଳ ହେଇଯାଆନ୍ତି। କାହିଁକି ଆଜ୍ଞା? ଗୋଟେ ଜନ୍ମ ଅପେକ୍ଷା କରିଛନ୍ତି ଗୋପୀମାନେ, ଗୋଟେ ଜନ୍ମ। ଅପେକ୍ଷାର ଫଳ ମିଠା। କେହି ଜଣେ ମହତ ଲୋକ କହିଥିଲେ ଏକଥା, ଅପେକ୍ଷା କଲେ ଯେଉଁ ଫଳଟା ମିଳିଥାଏ ସେ ଫଳଟା ମିଠା ହିଁ ହେଇଥାଏ। ତେଣୁ ଧୈର୍ଯ୍ୟର ସହିତ ଏମାନେ ଅପେକ୍ଷା କରିଥିଲେ ଋଷି ମୁନିମାନେ। ଆଜି ଗୋପୀ ହେଇକି ଜନ୍ମଗ୍ରହଣ କରିଦେଲେ ଗୋକୁଳରେ। ଯେତେବେଳେ ଭଗବାନ କୃଷ୍ଣ ବଂଶୀଟା ବଜେଇ ଦିଅନ୍ତି ନା, ଇଏ ଗୋପୀମାନେ ସବୁ ତଟସ୍ଥ ହେଇଯାଆନ୍ତି। ଯିଏ ଯୁଆଡ଼େ ପାରନ୍ତି ମନେ ପଡ଼ିଯାଏ ପୂର୍ବ ଜନ୍ମର ଭଗବାନ ରାମକୁ ଆମେ କେମିତି ଆଗ୍ରହ କରିଥିଲେ, ଗୋଟେ ଜନ୍ମ ଅପେକ୍ଷା କରିଛନ୍ତି, ଆଉ ହାତ ଛଡ଼ା କରିବାନି। ଇଏ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ପରମ ବ୍ରହ୍ମ। ଆଙ୍କ ପାଖରେ ଯେତେ ସମୟ ଆମେ ରହିପାରିବା ଆଜ୍ଞା, ଉପାସନା ମାନେ କ'ଣ କି ଆଜ୍ଞା? ଭଗବାନଙ୍କ ପାଖରେ ରହିବା, ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କୁ ପାଖରେ ପାଇବା, ଉପ ସମୀପେ ମାସିନ ପାଖରେ ରହିବା, ଆଉ କେମିତି ଉପାସନା? ଆଜ୍ଞା ଆପଣ ଦେଖନ୍ତୁ ବେଦରେ ଯେଉଁ କାଣ୍ଡ, ତିନୋଟି କାଣ୍ଡ ଅଛି ନା, ଜ୍ଞାନ କାଣ୍ଡ, କର୍ମକାଣ୍ଡ, ଆଉ ଉପାସନା କାଣ୍ଡ, ତିନିଟା କାଣ୍ଡ ବେଦ କାଣ୍ଡ ତ୍ରୟୀ ଆଜ୍ଞା, ଜ୍ଞାନ କାଣ୍ଡ, କର୍ମକାଣ୍ଡ, ଉପାସନା କାଣ୍ଡ। ଆପଣମାନେ ଦେଖନ୍ତୁ ଜ୍ଞାନ କାଣ୍ଡରେ ଅଛି 4000 ମନ୍ତ୍ର, ହଁ, ଆଉ କର୍ମକାଣ୍ଡରେ ଅଛି ଆପଣଙ୍କର 80000 ମନ୍ତ୍ର, ଆଉ ଉପାସନା କାଣ୍ଡରେ ଅଛି 16000 ମନ୍ତ୍ର। କାହିଁ କହିଲେ, ଏଇ ଯେଉଁ 16000 ମନ୍ତ୍ର ଯେଉଁ ଉପାସନା କାଣ୍ଡରେ ଅଛି ସେଇମାନେ ହେଉଛନ୍ତି ଏ 16000 ଗୋପୀ ଆଜ୍ଞା। ଏମାନେ ଉପାସନା କରନ୍ତି ଭଗବାନଙ୍କୁ। ଦେଖନ୍ତୁ ଆଜ୍ଞା କି ସୁନ୍ଦର ନ୍ୟାୟ, ବେଦରେ ଉପାସନା କାଣ୍ଡରେ ଯେଉଁ 16000 ମନ୍ତ୍ର ଅଛି ଏଇମାନେ ହେଉଛନ୍ତି 16000 ଗୋପୀ ଆଜ୍ଞା। ଓଡ଼ିଆ ଭାଗବତ ସହସ୍ର ଗୋପନାରୀ ମୋତେ ବରିଲେ ଗୋବିନ୍ଦ ହରି ହରି ପଦୁଛି ମକର ଗୋପୀଙ୍କ ଭାବେ ମୁହିଁ ବସ ମୋ ନାମ ଜେଣୁ ପୀତବାସ ରଙ୍ଗ ପାନ କରି ଖେଳେ ଧରିଲେ ବ୍ରଜନାରୀ। ଗାଳି ଦିଅନ୍ତି ଏମାନେ ଭଗବାନଙ୍କୁ, ଗାଳି ଦିଅନ୍ତି ଗୋପୀମାନେ ଆଜ୍ଞା। 16000 ଗୋପୀ, 16000 ଗୋପ ନାରୀ ମୋତେ ବରିଲେ ତପ କରି, ମୁଁ ତା ତପସ୍ୟା କରିକି ମୋତେ ପାଇଛନ୍ତି। ପୂର୍ବ ଜନ୍ମରୁ ଏ ଜନ୍ମ ପର୍ଯ୍ୟନ୍ତ ସେମାନେ ତପସ୍ୟା କରି ଚାଲିଛନ୍ତି, ମୋତେ ପାଇଛନ୍ତି ତପସ୍ୟା କରି କରି। ତାଙ୍କ ଲବ୍ଧ ଧନ ହେଉଛି ମୁଁ, ତାଙ୍କ ଜୀବନର ଆନନ୍ଦ ହେଉଛି ମୁଁ, ତାଙ୍କ ପ୍ରାଣର ଆହ ମୁଁ ତାଙ୍କ ଜୀବନ ଧନ, ଏଇମାନେ ହେଉଛନ୍ତି ଗୋପୀ। ଆରେ ଗୋପୀଙ୍କୁ ଛାଡ଼ିକି ମୁଁ ନାହିଁ, ମୋତେ ଛାଡ଼ିଲେ ଗୋପୀମାନେ ନାହାନ୍ତି ଭଗବାନ କୃଷ୍ଣ କହନ୍ତି। ଏ ବାପା ମାନେ ଯେତେବେଳେ ଭଗବାନ ଅଧରରେ ମୁରଲି ବଜେଇ ଦିଅନ୍ତି ନା, ଗୋପୀମାନେ ଭାବନ୍ତି ଆମର ଇଏ ସେଇ ବ୍ରହ୍ମ। ଓଡ଼ିଆ ଭାଗବତ ତ୍ରିଭଙ୍ଗ ଛନ୍ଦେ ଉଭା ହୋଇ ମୁରଲି ଅଧରେ ଲଗାଇ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଶୁଣିଲେ ସ୍ଥିର କରି ବେଣୁଡା କହି ନାମ ଧରି ପାନ କରି ଖେଳେ ଇଏ ହେଲେ ସେଇ ଗୋପୀମାନେ। ପୂର୍ବ ଜନ୍ମରେ ଏମାନେ ଥିଲେ ସାଧୁ ସନ୍ଥ, ଏ ଜନ୍ମରେ ଗୋପୀ।